ଶାସକ ଚିତ୍ର ଆପଣମାନେ ଦେଖିପାରୁଥିବେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଭର୍ତ୍ତୃହରି ମହତାବ କଟକର ସାଂସଦ ଯିଏ ଛଅ ଥର ସାଂସଦ ସେ ସାମିଲ ହେଲେ ଭାରତୀୟ ଜନତା ପାର୍ଟିରେ ତାଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ନିଜ ଦଳକୁ ଯଦି କହିବା ଯେ ନିମନ୍ତ୍ରଣ କରିଛନ୍ତି ଶାସକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି राष्ट्र के प्रमुख सम्मान से सम्मानित होने वाली दमयंती बेसरा जी को सदस्यता ग्रहण, माननीय विनोद तावरे जी और बैजेंद्र जय पांडा जी, ये ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା ଜଣେ ସାନ୍ତାଳୀ ଭାଷାର ଲେଖିକା 1994 ଜିୱି ଛନା ନାମକ କବିତା ସଂକଳନ ଲେଖି ସେ ସାନ୍ତାଳୀ ଭାଷାରେ ପ୍ରଥମ ଲେଖକ ଭାବେ ପରିଚିତ ହୋଇଥିଲେ ବାରିପଦାର ବେଶ୍ ଜଣାଶୁଣା ଚେହେରା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଯିଏକି ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ତାଙ୍କୁ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଇଏ ଶାସକ ଚିତ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ସେ ମଧ୍ୟ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଯିଏକି ବର୍ତ୍ତମାନ ତାଙ୍କୁ ନିଜ ଦଳକୁ ସ୍ୱାଗତ କରିଛନ୍ତି ଏ ଶାସକ ଚିତ୍ର ନୂଆଦିଲ୍ଲୀରୁ ଆପଣମାନେ ଦେଖିପାରୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।